ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଗପଟି ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋର ବହୁତ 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 ଧନ୍ୟବାଦ। ତେବେ ଆସନ୍ତୁ ଗୋଟିଏ ନୂଆ ଗପ ଶୁଣିବା। ଗପଟିର ନାଁ ହେଉଛି ବ୍ରାହ୍ମଣ ଓ କୋକିଶିଆଳି। ଦିନେ ଗୋଟିଏ କୋକିଶିଆଳି ପାଖ ଜଙ୍ଗଲରୁ ସହରକୁ ଚାଲି ଆସିଲା। ଲୋକେ ରାସ୍ତାରେ ପକାଇଥିବା ମାଂସ ଖଣ୍ଡଗୁଡ଼ିକୁ ସେ ଖାଇବାକୁ ଇଚ୍ଛା କଲା। ମାଂସ ଗୁଡ଼ିକ ଚାଖିଲାରୁ ତାକୁ ଖୁବ୍ ସୁଆଦିଆ ଲାଗିଲା। ସେ କହିଲା, ଏହା ଅତି ମଧୁର, ମୁଁ ଯେତେ ଖାଇଲେ ବି ଚଳିବ। ସେ ଅଧିକରୁ ଅଧିକ ଖାଇବାରେ ଲାଗିଲା। ଶେଷରେ ସେ ହାଲିଆ ହୋଇ ରାସ୍ତାରେ ଶୋଇପଡ଼ିଲା। ସକାଳେ କୋକିଶିଆଳିର ନିଦ ଭାଙ୍ଗିବାରୁ ସେ ଡରିଗଲା। ସେ ଭାବିଲା, ସେ କାଳେ ବୁଲା କୁକୁରଙ୍କ ଶିକାର ହୋଇଯିବ। ତେଣୁ ସେ ଜଙ୍ଗଲକୁ ଫେରିଯିବାକୁ ଚାହିଁଲା। କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଫେରିବାର ବାଟ ମନେ ପକାଇ ପାରିଲା ନାହିଁ। ଏହି ସମୟରେ ସେହି ବାଟ ଦେଇ ଜଣେ ବ୍ରାହ୍ମଣ ମନ୍ଦିରକୁ ପୂଜା କରିବାକୁ ଯାଉଥିଲେ। ତାଙ୍କୁ କୋକିଶିଆଳି କହିଲା, ମହାଶୟ, ମୁଁ ମୋ ରାସ୍ତା ଭୁଲି ଯାଇଛି। ଆପଣ ଦୟାକରି ମୋତେ ଜଙ୍ଗଲର ରାସ୍ତା ଦେଖାଇ ପାରିବେ କି? ଆପଣ ଯଦି ମୋତେ ସାହାଯ୍ୟ କରିବେ, ତେବେ ମୁଁ ଆପଣଙ୍କୁ ଗୋଟିଏ ଭଲ ଉପହାର ଦେବି। ବୋକା ବ୍ରାହ୍ମଣ ଜଣକ ଚାଲାକ କୋକିଶିଆଳି କଥାକୁ ବିଶ୍ୱାସ କରି ତାକୁ ଜଙ୍ଗଲର ରାସ୍ତା ଦେଖାଇବାକୁ ରାଜି ହୋଇଗଲେ। ବ୍ରାହ୍ମଣ ଜଣକ ନିଜ କଥା ରଖି କୋକିଶିଆଳିକୁ ଜଙ୍ଗଲରେ ପହଞ୍ଚାଇ ଦେଲେ। କୋକିଶିଆଳିଟି ତାଙ୍କୁ ଧନ୍ୟବାଦ ଦେଇ ଆଗକୁ ବଢ଼ିଲା। ବ୍ରାହ୍ମଣ ଜଣକ ପଚାରିଲେ, ତମେ ମୋତେ ଯେଉଁ ଉପହାର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲ, ତାର କ'ଣ ହେଲା? ଚାଲାକ କୋକିଶିଆଳି ଉତ୍ତର ଦେଲା, ଓହୋ, ମୁଁ ଭୁଲି ଯାଇଥିଲି। ସେହି ଗଛ ମୂଳରେ ମୁଁ ଅନେକ ଗୁଡ଼ିଏ ଟଙ୍କା ପୋତି ରଖିଛି। ଦୟାକରି ସେଠାକୁ ଯାଇ ମାଟି ଖୋଳି ଟଙ୍କା ନେଇଯାଆନ୍ତୁ। ଏହା କହି ସେ ଜଙ୍ଗଲ ଭିତରକୁ ଚାଲିଗଲା। କୋକିଶିଆଳିଟି ଚାଲିଯିବା ପରେ ବ୍ରାହ୍ମଣ ଜଣକ ଗଛ ତଳକୁ ଖୋଳିବାରେ ଲାଗିଲେ। ସେ ଖୋଳି ଖୋଳି ହାଲିଆ ହୋଇଗଲେ, କିନ୍ତୁ କିଛି ମଧ୍ୟ ପାଇଲେ ନାହିଁ। ଶେଷରେ ବ୍ରାହ୍ମଣ ଜଣକ ଜାଣିପାରିଲେ ଯେ କୋକିଶିଆଳି ତାଙ୍କୁ ଠକି ଦେଇଛି। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା ଏବଂ କୋକିଶିଆଳିଟି ଚାଲି ଯାଇଥିଲା।